ଯାଜପୁର ଜିଲ୍ଲା ବିନିକା ବନାଞ୍ଚଳରେ ହାତୀ ଉପଦ୍ରବ। ବିଗତ ଦଶ ଦିନ ହେବ ଏହି ରେଞ୍ଜ ଅଞ୍ଚଳରେ ଏକ ହାତୀପଲ ପଶିଆସି ଧାନ ଫସଲ ସହ ପନିପରିବା ନଷ୍ଟ କରୁଛନ୍ତି। ଗତ ରାତିରେ ବିନିକା ଏନ୍ଏସିର ଗୁଲାପଡ଼ା ଅଞ୍ଚଳରେ ହାତୀ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ପନିପରିବା ଚାଷ ମଧ୍ୟ ନଷ୍ଟ କରିଦେଇଛନ୍ତି। ଏବେ ଧାନ ଅମଳ ହେବାକୁ ଥିବାବେଳେ ହାତୀପଲ ଧାନ ବିଲ ଭିତରେ ପଶି ଧାନ ଚାଷ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଏହି ହାତୀପଲ ଉଲୁଡ଼ା ବ୍ଲକ ସିଂହାସନ ଜଙ୍ଗଲରୁ ଆସିଥିବା ସ୍ଥାନୀୟ ଲୋକ କହୁଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଛନ୍ତି। ବିନିକା ଅଞ୍ଚଳରେ ଏବେ ହାତୀ ଯୋଗୁଁ ଲୋକେ ଭୟ ଓ ଆତଙ୍କରେ ରହୁଥିବା ଦେଖିବାକୁ ମିଳିଛି। ଏହି ହାତୀପଲକୁ ସ୍ଥାନୀୟ ବାସିନ୍ଦାଙ୍କ ସହ ବନ ବିଭାଗ ଘଉଡ଼ାଇବାରେ ଲାଗିଥିଲେ ମଧ୍ୟ ଦଶ ଦିନ ହେଲା ହାତୀପଲ ଏହି ଅଞ୍ଚଳରେ ଡେରା ବାନ୍ଧିଛନ୍ତି। ସୁବର୍ଣ୍ଣପୁର ଶରତ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଫୋର ଓଡ଼ିଶା।